ହାତୀ ମୃତ୍ୟୁ ଘଟଣାରେ 3 ଜଣ ଗିରଫ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଅଧୀନ ସଇଦପୁର ପଞ୍ଚାୟତର ଜାମଶୁଳି ଗ୍ରାମରେ ଗୁରୁବାର ଦିନ ବିଦ୍ୟୁତ ସଂସ୍ପର୍ଶରେ ଆସି ଏକ ମାଇ ହାତୀର ମୃତ୍ୟୁ ଘଟିଥିଲା। ତେବେ ଘଟଣାସ୍ଥଳରେ ଡାକ୍ତରୀ ଦଳ, ଭୁବନେଶ୍ୱରରୁ ଆସିଥିବା ଏସ୍ଟିଏଫ୍ ଅଧିକାରୀ, ବାରିପଦା ଡିଏଫ୍ଓ, ବେତନଟୀ ରେଞ୍ଜର ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ଭିଡ଼ିଓ ରେକର୍ଡିଂ କରାଯାଇ ମୃତ ହାତୀର ଶବ ବ୍ୟବଚ୍ଛେଦ କରାଯାଇଥିବା ଜଣାଯାଇଥିଲା ଏବଂ ମୃତ୍ୟୁର କାରଣ ବାବଦରେ ତଦନ୍ତ ଆରମ୍ଭ କରାଯାଇଥିଲା। ବେତନଟୀ ରେଞ୍ଜର ମନୁଆର ଖାଁ ଏବଂ ଫରେଷ୍ଟର ଦୀପକ କୁମାର ପାତ୍ର ହାତୀ ମୃତ୍ୟୁର ତଦନ୍ତ ଆରମ୍ଭ କରିଥିଲେ ଏବଂ ଜାଣିବାକୁ ପାଇଥିଲେ ଧାନ କ୍ଷେତର ସୁରକ୍ଷା ପାଇଁ କ୍ଷେତ ଚାରିପଟେ ବିଛାଯାଇଥିବା ବିଦ୍ୟୁତ ତାର ଲାଗି ହାତୀର ମୃତ୍ୟୁ ଘଟିଛି। ଉକ୍ତ ଘଟଣାରେ ବନ ବିଭାଗ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଉକ୍ତ ଗ୍ରାମର ସୁରେନ୍ଦ୍ର ହେମ୍ବ୍ରମ, ଦୁଃଖିଆ ମୁର୍ମୁ ଏବଂ ପୂର୍ଣ୍ଣଚନ୍ଦ୍ର ମହାନ୍ତ। ତେବେ ଏହି 3 ଜଣଙ୍କ ମଧ୍ୟରୁ ପୂର୍ଣ୍ଣଚନ୍ଦ୍ର ମହାନ୍ତ ବନ ବିଭାଗରେ ପୂର୍ବରୁ ଗଜସାଥୀ ଭାବେ କାର୍ଯ୍ୟ କରୁଥିଲେ। ଅପରପକ୍ଷରେ ବନ ବିଭାଗ ପକ୍ଷରୁ ଏବେ ବି ତଦନ୍ତ ଚାଲିଛି। ଯଦି ଆଉ କେହି ସମ୍ପୃକ୍ତ ଥିବେ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ବେତନଟୀ ରେଞ୍ଜର ମନୁଆର ଖାଁ।